24 ଡିସେମ୍ବର 1999 ମସିହା, ଇଣ୍ଡିଆର ଗୋଟେ ଫ୍ଲାଇଟ୍, ଯାହାର ନାଁ IC 814, କାଠମାଣ୍ଡୁରୁ ଟେକ୍ଅଫ୍ କରେ। ଫ୍ଲାଇଟ୍ଟି କାଠମାଣ୍ଡୁରୁ ଦିଲ୍ଲୀ ଯାଉଅଛି। ନର୍ମାଲି କାଠମାଣ୍ଡୁରୁ ଦିଲ୍ଲୀ ଯିବା ପାଇଁ 2 ଘଣ୍ଟା ସମୟ ଲାଗେ। କିନ୍ତୁ ଏହି ଫ୍ଲାଇଟ୍ରେ ବସିଥିବା ପ୍ୟାସେଞ୍ଜରଙ୍କୁ ଜଣା ନାହିଁ ଯେ ଏହି 2 ଘଣ୍ଟା ବହୁତ ଲମ୍ବା ସମୟରେ ପରିଣତ ହେବାର ଅଛି, କାହିଁକି ନା ଏହି ଫ୍ଲାଇଟ୍ଟିକୁ ପାଞ୍ଚଟି ହାଇଜାକରଙ୍କ ଦ୍ୱାରା ଅପହରଣ କରି ନିଆଯାଇଛି। ଆଉ ହାଇଜାକର୍ସ ପ୍ୟାସେଞ୍ଜରଙ୍କୁ ଛାଡ଼ିବା ପାଇଁ 200 ମିଲିୟନ ଡଲାର, ସେତେବେଳେ ଭାରତୀୟ ମୁଦ୍ରାର 860 କୋଟି ଟଙ୍କା ମାଗନ୍ତି ଆଉ କିଛି ଆତଙ୍କବାଦୀଙ୍କୁ ଛାଡ଼ିବା ପାଇଁ ଡିମାଣ୍ଡ କରନ୍ତି। ନେକ୍ସଟ 7 ଦିନ ପର୍ଯ୍ୟନ୍ତ ପୁରା ଦେଶ ଏହି ଘଟଣାକୁ ଦେଖେ। ଏହା ଏକ ଏମିତି ଅପହରଣ, ଯେଉଁଟାକି ପୁରା ଦେଶର ସବୁଠାରୁ ବଡ଼ ଆଉ ଲାଷ୍ଟ ଅପହରଣ ହୋଇଥାଏ, କାହିଁକି ନା ତା ପରଠୁ ଆଜି ଯାଏ ଏମିତି ଘଟଣା ଦେଖିବାକୁ ମିଳେ ନାହିଁ। ଆସନ୍ତୁ ଜାଣିବା ଏହି ଘଟଣାର ପୁରା ରହସ୍ୟ। Indian Airlines flight IC 814 has been hijacked. Kathmandu से दिल्ली आ रहे इंडियन एयरलाइंस के विमान का आज अपहरण कर लिया गया है। Plane was carrying 11 crew members and 179 passengers. Flight ଉଡ଼ିବାର କିଛି ସମୟ ପରେ ପ୍ୟାସେଞ୍ଜରକୁ ଖାଇବା ପାଇଁ ଦିଆଯାଏ। ଆଉ ଏହି ସମୟରେ ଚାରିଜଣ ମାସ୍କ ଆଉ ବନ୍ଧୁକ ଧରିଥିବା ଲୋକ ଠିଆ ହୁଅନ୍ତି ଆଉ ଲୋକମାନଙ୍କର ଖାଇବା ତଳକୁ ଫୋପାଡ଼ିବାରେ ଲାଗନ୍ତି ଆଉ ଆନାଉନ୍ସ କରନ୍ତି, ଏହି ଫ୍ଲାଇଟ୍କୁ ହାଇଜାକ୍ କରି ଦିଆଯାଇଛି। ଆଉ ତାପରେ ହାଇଜାକର୍ସ ପାଇଲଟଙ୍କ କେବିନ୍କୁ ପଶିଯାଆନ୍ତି ଆଉ କ୍ୟାପ୍ଟେନ୍ ଦେବୀଶରଣଙ୍କୁ ଗନ୍ ପଏଣ୍ଟରେ ରଖି ଫ୍ଲାଇଟ୍କୁ ପଶ୍ଚିମ ଦିଗରେ ଉଡ଼ାଇବା ପାଇଁ କୁହନ୍ତି, କାହିଁକି ନା ସେମାନେ ଫ୍ଲାଇଟ୍କୁ ପାକିସ୍ତାନ ନେଇଯିବା ପାଇଁ ଚାହିଁଥିଲେ। ଫ୍ଲାଇଟ୍ଟି ଦିଲ୍ଲୀରୁ ପାକିସ୍ତାନ ଆଡ଼କୁ ଟର୍ନ ନିଏ, ସ୍ପେଶିଆଲି ଲାହୋର ଏୟାରପୋର୍ଟକୁ। କିନ୍ତୁ ଲାହୋର ଏୟାରପୋର୍ଟର କର୍ମଚାରୀ ଷ୍ଟ୍ରିକ୍ଟଲି ମନା କରନ୍ତି ଏହି ଫ୍ଲାଇଟ୍କୁ ଲ୍ୟାଣ୍ଡ କରିବା ପାଇଁ। କ୍ୟାପ୍ଟେନ୍ ଦେବୀଶରଣ ଇଣ୍ଡିଆର ହାଇକମାଣ୍ଡକୁ କୁହନ୍ତି କି ପାକିସ୍ତାନର ହାଇକମାଣ୍ଡ ସହ କଥା ହେବା ପାଇଁ, କାହିଁକିନା ଫ୍ଲାଇଟ୍କୁ ଯଦି ଲ୍ୟାଣ୍ଡ କରିବା ପାଇଁ ନ ଦିଆଯାଏ, ତାହେଲେ ଫ୍ଲାଇଟ୍ଟି କ୍ରାସ୍ ହୋଇଯାଇପାରେ, କାହିଁକି ଫ୍ଲାଇଟ୍ରେ ଫୁଏଲ୍ କମ୍ ଅଛି। ସେତେବେଳେ ହାଇଜାକର୍ସ କ୍ୟାପ୍ଟେନ୍କୁ ଧମକ ଦେବାରେ ଲାଗିଲେ କି ଫ୍ଲାଇଟ୍କୁ ଜଲ୍ଦି ଲ୍ୟାଣ୍ଡ କରିବା ପାଇଁ। ଫାଇନାଲି କ୍ୟାପ୍ଟେନ୍ 7:01 ପିଏମ୍ରେ ଫ୍ଲାଇଟ୍କୁ ଅମୃତସର ଏୟାରପୋର୍ଟରେ ଲ୍ୟାଣ୍ଡ କରନ୍ତି। ଇଣ୍ଡିଆ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଥିଲା। ଇଣ୍ଡିଆର ଫ୍ଲାଇଟ୍ ହାଇଜାକ୍ ହୋଇ ଇଣ୍ଡିଆରେ ହିଁ ଲ୍ୟାଣ୍ଡ କରିଥିଲା। ହାଇଜାକର୍ସ ଡିମାଣ୍ଡ କରିଥିଲେ କି ଜଲ୍ଦି ଫ୍ଲାଇଟ୍କୁ ରିଫୁଏଲ୍ କରାଯାଉ, କିନ୍ତୁ ଅଥରିଟିଜ୍ ଏହାକୁ ଡିଲେ କରୁଥିଲେ, କାହିଁକିନା କମାଣ୍ଡୋ ଆଉ ଅଥରିଟିଜ୍କୁ ଟାଇମ୍ ମିଳୁ ପ୍ଲାନ୍ କରିବା ପାଇଁ। 5 ମିନିଟ୍, 10 ମିନିଟ୍, 15 ମିନିଟ୍, ତଥାପି ରିଫିଲିଂ କରାଯାଇନି ଫ୍ଲାଇଟ୍କୁ। ବାଧ୍ୟ ହୋଇ ହାଇଜାକର୍ସ ଆଟାକ୍ କରନ୍ତି ଗୋଟେ ପ୍ୟାସେଞ୍ଜର ଉପରେ, ସତନାମ ସିଂ। ଛୁରୀରେ ତାଙ୍କ ଉପରକୁ ଆକ୍ରମଣ ହୁଏ। ଇଣ୍ଡିଆନ୍ ଅଥରିଟିଜ୍ ଗୋଟେ ପ୍ଲାନ୍ କରେ। ପ୍ଲାନ୍ ଥିଲା କି ରନୱେ ଆଗରେ ଗୋଟେ ରିଫିଲିଂ ଟ୍ରକ୍କୁ ଠିଆ କରିଦେବେ, ଯାହାଫଳରେ ଫ୍ଲାଇଟ୍ ଆଉ ଟେକ୍ଅଫ୍ କରିପାରିବନି। ଗୋଟେ ଟ୍ରକ୍କୁ ଅର୍ଡ଼ର ଦିଆଯାଏ ଆଉ ଟ୍ରକ୍ଟି ରନୱେ ଆଡ଼କୁ ଗତି କରେ। ଅଥରିଟିଜ୍ ଦେଖିଲେ ଯେ ଟ୍ରକ୍ଟି ବହୁତ ସ୍ପିଡ଼ରେ ଆଗକୁ ଯାଉଛି ଆଉ ଡ୍ରାଇଭରକୁ କୁହାଯାଏ ଯେ ସ୍ପିଡ଼ କମ୍ କରିବା ପାଇଁ। କିନ୍ତୁ ମିସ୍କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ଡ୍ରାଇଭର ଏହାକୁ ଠିକ୍ସେ ବୁଝିପାରେନି ଆଉ ସେ ଗାଡ଼ିକୁ ଠିଆ କରିଦିଏ। ହାଇଜାକର୍ସ କକପିଟ୍ରୁ ଏହାସବୁ ଦେଖୁଥିଲେ ଆଉ ସେମାନଙ୍କୁ ଡାଉଟ୍ ହେବାରେ ଲାଗିଲା ଯେ ଇଣ୍ଡିଆନ୍ ଅଥରିଟିଜ୍ ଆମ ବିରୁଦ୍ଧରେ କିଛି ନା କିଛି ପ୍ଲାନ୍ କରୁଛି। ଆଉ ତାପରେ ସେମାନେ କ୍ୟାପ୍ଟେନ୍କୁ କୁହନ୍ତି ଯେ ଫ୍ଲାଇଟ୍କୁ ଟେକ୍ଅଫ୍ କରିବା ପାଇଁ ବିନା ରିଫିଲିଂରେ, ଯାହାଫଳରେ 7:49 ପିଏମ୍ରେ ପୁଣି ଥରେ ଫ୍ଲାଇଟ୍ଟି ଟେକ୍ଅଫ୍ କରେ। ଆଉ ଏହି ସମୟରେ ଏନ୍ଏସ୍ଜି କମାଣ୍ଡୋ ଏୟାରପୋର୍ଟରେ ପହଞ୍ଚନ୍ତି। କମାଣ୍ଡୋଙ୍କୁ ଟାଇମ୍ ହିଁ ମିଳେନି କିଛି କରିବାକୁ। ଫ୍ଲାଇଟ୍ଟି ପାକିସ୍ତାନର ଲାହୋର ଆଡ଼କୁ ଗତି କରେ। ପୁଣି ଥରେ ଲାହୋର ଏୟାରପୋର୍ଟର କର୍ମଚାରୀ ଫ୍ଲାଇଟ୍କୁ ଲ୍ୟାଣ୍ଡ କରିବା ପାଇଁ ପରମିସନ୍ ଦିଅନ୍ତି ନାହିଁ। ଲାହୋର ଏୟାରପୋର୍ଟର ଅଫିସିଆଲଙ୍କୁ ଲାଗେ ଯେ ହାଇଜାକର୍ସ ଜବରଦସ୍ତି ଲ୍ୟାଣ୍ଡ କରିବେ। ସେଥିପାଇଁ ସେମାନେ ଏୟାରପୋର୍ଟର ସବୁ ଲାଇଟ୍କୁ ବନ୍ଦ କରିଦିଅନ୍ତି, ଯେମିତି ଫ୍ଲାଇଟ୍ଟି ଲ୍ୟାଣ୍ଡ ହିଁ ନ କରିପାରୁ। କିନ୍ତୁ କ୍ୟାପ୍ଟେନ୍ ଉପରେ ହାଇଜାକରଙ୍କ ଏତେ ପ୍ରେସର ଥିଲା କି ସେମାନେ କହିଲେ, ଫ୍ଲାଇଟ୍ କ୍ରାସ୍ ଲ୍ୟାଣ୍ଡିଂ ହଉ ବରଂ ଅନ୍ଧାରରେ ଫ୍ଲାଇଟ୍କୁ ଲ୍ୟାଣ୍ଡ କର। ବାଧ୍ୟ ହୋଇ କ୍ୟାପ୍ଟେନ୍ ଫ୍ଲାଇଟ୍କୁ ତଳକୁ ଆଣନ୍ତି ଲ୍ୟାଣ୍ଡ କରିବା ପାଇଁ। କିନ୍ତୁ ସେ ଦେଖନ୍ତି ଯେ ଫ୍ଲାଇଟ୍ଟି ରନୱେରେ ନୁହେଁ, ଗୋଟେ ହାଇୱେରେ ଲ୍ୟାଣ୍ଡ କରିବା ପାଇଁ ଯାଉଛି। ଆଉ ଏକ ଲାଷ୍ଟ ସମୟ ପାଇଁ କ୍ୟାପ୍ଟେନ୍ ପରମିସନ୍ ମାଗନ୍ତି ଆଉ କୁହନ୍ତି, ଯଦି ପରମିସନ୍ ନ ଦିଆଯାଏ, ତାହେଲେ ସେ ବାଧ୍ୟ ହୋଇ ହାଇୱେରେ ଲ୍ୟାଣ୍ଡ କରିବେ, ଯାହାଫଳରେ ପାକିସ୍ତାନର ସାଧାରଣ ଲୋକ ବି ମରିବେ। ଆଉ ଏହିଥର ଲାହୋର ଏୟାରପୋର୍ଟର ଅଫିସିଆଲ ପରମିସନ୍ ଦିଅନ୍ତି ଲ୍ୟାଣ୍ଡ କରିବା ପାଇଁ ଆଉ ଫ୍ଲାଇଟ୍ଟି ଲାହୋରରେ ଲ୍ୟାଣ୍ଡ କରେ ରାତି 8:07 ପିଏମ୍ରେ। ଆଉ ଫାଇନାଲି ଫ୍ଲାଇଟ୍କୁ ରିଫିଲିଂ ବି କରାଯାଏ। ସେତେବେଳକୁ ହାଇଜାକର୍ସ ବହୁତ ରାଗିଗଲେଣି। ସେ ତାଙ୍କ ଡିମାଣ୍ଡକୁ ପୂରଣ କରିବା ପାଇଁ ଚାହୁଁଥିଲେ ଆଉ ତାଙ୍କ ଡିମାଣ୍ଡ ପୂରଣ କରାଯାଉନଥିଲା। ଆଉ ସେ ଆଉ ଏକ ପ୍ୟାସେଞ୍ଜର ରୁପିନ କଟିଆଲ ଉପରେ ଆକ୍ରମଣ କରନ୍ତି ଆଉ ପରେ ସେ ମରି ବି ଯାଆନ୍ତି। The funeral of Rupin Katyal, the passenger who was brutally murdered by the hijackers. ପୁଣି ଥରେ ଫ୍ଲାଇଟ୍ଟି ଟେକ୍ଅଫ୍ କରେ ଆଉ ଓମାନ ଆଡ଼କୁ ଗତି କରେ, କିନ୍ତୁ ସେଠି ବି ପରମିସନ୍ ମିଳେନି। ଫାଇନାଲି ଫ୍ଲାଇଟ୍ଟି ଦୁବାଇର ଅଲ୍ ମିନାଦ ଏୟାର ବେସ୍ରେ ଲ୍ୟାଣ୍ଡ କରେ। ଆଉ ବହୁତ ନେଗୋସିଏସନ୍ ହେଲା ପରେ ହାଇଜାକର୍ସ 26 ଜଣ ପ୍ୟାସେଞ୍ଜରଙ୍କୁ ଛାଡ଼ନ୍ତି। ଏହି 26 ଜଣ ପ୍ୟାସେଞ୍ଜରଙ୍କ ପାଖରୁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବି ମିଳେ। ସେମାନେ କୁହନ୍ତି ଯେ ହାଇଜାକର୍ସ ପୁରୁଷ ଆଉ ମହିଳାଙ୍କୁ ଅଲଗା ଅଲଗା କରି ରଖିଥିଲେ। ଟୋଟାଲ୍ ଫ୍ଲାଇଟ୍ରେ ପାଞ୍ଚ ଜଣ ହାଇଜାକର ଥିଲେ ଆଉ ସେମାନଙ୍କର ନାଁ ଥିଲା ଚିଫ୍, ବର୍ଗର, ଡକ୍ଟର, ଶଙ୍କର ଆଉ ଭୋଲା। ଏହି ନାଁ ଗୁଡ଼ିକ ସବୁ ଫେକ୍ ଥିଲା। ଆଉ ପରେ ଏମାନଙ୍କର ନାଁ ଜଣାପଡ଼େ ଇବ୍ରାହିମ ଅଖତର, ସାହିଦ ଅଖତର ସଇଦ, ସନି ଅହମ୍ମଦ କାଜି, ଜହୁର ମିସ୍ତ୍ରୀ ଆଉ ସକିର। ପୁଣି ଥରେ ଫ୍ଲାଇଟ୍ଟି ଟେକଅପ୍ କରେ ଆଉ ଆଫଗାନିସ୍ତାନ ଆଡ଼କୁ ଗତି କରେ। 26 ଡିସେମ୍ବର ସକାଳ 8:30 ଏଏମ୍ ଫ୍ଲାଇଟ୍ଟି ଲ୍ୟାଣ୍ଡ କରେ ଆଫଗାନିସ୍ତାନର କାନ୍ଧାର ଏୟାରପୋର୍ଟରେ। ସେତେବେଳେ ଆଫଗାନିସ୍ତାନରେ ତାଲିବାନର ରାଜୁତି ଚାଲିଥାଏ। ତାଲିବାନ କୁହେକି ସେ ମିଡ଼ିଏଟ୍ କରିବ ଇଣ୍ଡିଆ ଆଉ ହାଇଜାକର୍ସଙ୍କ ଭିତରେ, କିନ୍ତୁ ଇଣ୍ଡିଆ ମନା କରିଦିଏ। ଇଣ୍ଡିଆକୁ ସନ୍ଦେହ ହୁଏ, କାହିଁକିନା ତାଲିବାନ ପୁରା ଫ୍ଲାଇଟ୍କୁ ଘେରିକି ରଖିଥାଏ, ଯେମିତି ଇଣ୍ଡିଆ କିଛି ବି ମିଲିଟାରୀ ଅପରେସନ୍ କରିନପାରେ। ହାଇଜାକର୍ସ ଡିମାଣ୍ଡ କରନ୍ତି 200 ମିଲିୟନ ଡଲାର ଆଉ 36 ଜଣ କଏଦୀ, ଯେଉଁମାନେ ଇଣ୍ଡିଆର ଜେଲ୍ରେ ଅଛନ୍ତି। ବହୁତ ନେଗୋସିଏସନ୍ କରିଲା ପରେ ହାଇଜାକର୍ସ ରାଜି ହେଇଯାଆନ୍ତି 36 ଜଣ କଏଦୀ ବଦଳରେ ତିନି ଜଣଙ୍କ ପାଇଁ। ସେତେବେଳକୁ 6 ଦିନ ବିତିଗଲାଣି। ଫ୍ଲାଇଟ୍ ଭିତରେ ଥିବା ପ୍ୟାସେଞ୍ଜର ଜାଣିନାହାନ୍ତି ଯେ ସେମାନେ ବଞ୍ଚିବେ ନା ନାହିଁ। ଫ୍ଲାଇଟ୍ର ବାଥରୁମ୍ ବି ଓଭରଫ୍ଲୋ ହେବାରେ ଲାଗିଥାଏ। ଭିତରେ ପରିସ୍ଥିତି ପୁରା ଖରାପ ହେବାରେ ଲାଗିଥାଏ। ସେତେବେଳେ ର ଚିଫ୍ ଥିଲେ ଏସ୍ ଡୁଲଟ। ସେ ଜମ୍ମୁ ଯାଆନ୍ତି 30 ଡିସେମ୍ବରରେ ଆଉ ସିଏମ୍କୁ କୁହନ୍ତି କି ଜମ୍ମୁ ଜେଲ୍ରେ ଥିବା ଦୁଇ ଜଣ କଏଦୀଙ୍କୁ ଛାଡ଼ିବା ପାଇଁ। ପ୍ରେସର ଏତେ ଥିଲା କି ବାଧ୍ୟ ହୋଇ ଦୁଇ ଜଣ କଏଦୀଙ୍କୁ ଛଡ଼ା ଦିଆଯାଏ ଆଉ ସେମାନଙ୍କୁ ଦିଲ୍ଲୀ ଅଣାଯାଏ। ତାପର ଦିନ 31 ଡିସେମ୍ବରରେ ଏହି କଏଦୀଙ୍କୁ ସାଙ୍ଗରେ ନେଇ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଯଶୱନ୍ତ ସିଂ କାନ୍ଧାର ଯାଆନ୍ତି ଆଉ ଫାଇନାଲି ଇଣ୍ଡିଆ ରାଜି ହୋଇଯାଏ ହାଇଜାକର୍ସଙ୍କ ଡିମାଣ୍ଡ ପୂରଣ କରିବାରେ ଆଉ ତିନି ଜଣ କଏଦୀଙ୍କୁ କାନ୍ଧାରରେ ଛାଡ଼ି ଦିଆଯାଏ। ହାଇଜାକର୍ସ ବି ବାକି ପ୍ୟାସେଞ୍ଜରକୁ ଛାଡ଼ି ଦିଅନ୍ତି। ଏହି ସମୟରେ ଇଣ୍ଡିଆ ଭାବୁଥିଲା କି ଏହି ଟାଇମ୍ରେ ତାଲିବାନ ହାଇଜାକର୍ସକୁ ଆରେଷ୍ଟ କରିନେବ, କିନ୍ତୁ ତାଲିବାନ ଲିଡର କାହାକୁ ବି ଆରେଷ୍ଟ କରନ୍ତିନି। ତିନି ଜଣ କଏଦୀ ଆଉ ହାଇଜାକର୍ସକୁ ନେଇ ପାକିସ୍ତାନ ବର୍ଡର ଆଡ଼କୁ ଯାଆନ୍ତି। ଏହି ଟାଇମ୍ରେ ପୁରା ଦେଶ ଜାଣିସାରିଥିଲା ଯେ କେମିତି ପାକିସ୍ତାନର ହାତ ଅଛି ଏହି ହାଇଜାକ୍ ପଛରେ। ହରକତୁଲ ମୁଜାହିଦ୍ଦିନ ଏକ ଆତଙ୍କବାଦୀ ଗ୍ରୁପ୍ ଥିଲା ପାକିସ୍ତାନର। ଆଉ 36 ଜଣ କଏଦୀ ଯେଉଁ ଡିମାଣ୍ଡ ହୋଇଥିଲା, ତା ମଧ୍ୟରୁ 33 ଜଣ ପାକିସ୍ତାନରୁ ଥିଲେ। ହାଇଜାକର୍ସ ଆଉ ତିନି ଜଣ କଏଦୀ ସେଫଲି ପାକିସ୍ତାନରେ ପହଞ୍ଚି ଯାଆନ୍ତି ଆଉ ତାଙ୍କ ଅପରେସନ୍ ସକ୍ସେସଫୁଲ୍ ହୋଇଯାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା କି ଯେତେବେଳେ ପାକିସ୍ତାନର ଲାହୋର ଏୟାରପୋର୍ଟରେ ଫ୍ଲାଇଟ୍ଟି ଲ୍ୟାଣ୍ଡ କରିଥିଲା, ସେତେବେଳେ ଲାହୋର ଏୟାରପୋର୍ଟର ସବୁ ଲାଇଟ୍ ବନ୍ଦ ଥିଲା। ଯଦି ସବୁ ଲାଇଟ୍ ବନ୍ଦ ଥିଲା, ତାହେଲେ ପୁଣି ଥରେ ଫ୍ଲାଇଟ୍ଟି ଲାହୋର ଏୟାରପୋର୍ଟରୁ ଟେକଅଫ୍ ହେଲା କେମିତି? ତାମାନେ କ'ଣ ପାକିସ୍ତାନ ଜାଣିଶୁଣି ଫ୍ଲାଇଟ୍ଟିକୁ ଯିବା ପାଇଁ ଦେଲା? ଆଉ ପାଞ୍ଚ ଜଣ ହାଇଜାକର୍ସ, ତିନି ଜଣ କଏଦୀ ଆଉ ତାଲିବାନର ସୁପ୍ରିମ୍ ଲିଡରକୁ କେମିତି ପରମିସନ୍ ଦେଲା ପାକିସ୍ତାନ ତାଙ୍କ ବର୍ଡରକୁ ପଶିବା ପାଇଁ? ଏଇଠୁ ଜଣାପଡ଼େ ଯେ ପାକିସ୍ତାନ ଆଉ ତାଲିବାନ ସାଙ୍ଗରେ ମିଶି ଏହି ଅପରେସନକୁ ସକ୍ସେସଫୁଲ୍ କରାଇଥିଲେ। ଯେଉଁ ତିନି ଜଣ କଏଦୀଙ୍କୁ ଛଡ଼ାଯାଇଥିଲା, ତା ମଧ୍ୟରୁ ଜଣେ ଥିଲା ମସୁଦ ଆଝାର, ଯିଏକି ପରବର୍ତ୍ତୀ ସମୟରେ ଜୈଶ ଇ ମହମ୍ମଦ ନାମକ ଏକ ଟେରରିଷ୍ଟ ଗ୍ରୁପକୁ ଗଠନ କରେ। ଆଉ ତାପରେ ବହୁତ ଆଟାକ୍ ଦେଖିବା ପାଇଁ ପଡ଼େ ଇଣ୍ଡିଆ ଉପରେ। 2001ରେ କାଶ୍ମୀରର legislative assembly, Indian parliament attack, 2016 Pathankot airbase attack, 2019 Pulwama attack ଇତ୍ୟାଦି ଇତ୍ୟାଦି। ଗୋଟେ କଏଦୀକୁ ଛାଡ଼ିବା ଇଣ୍ଡିଆକୁ କେତେ ମହଙ୍ଗା ପଡ଼ିଲା ଦେଖନ୍ତୁ। ଏହା ଥିଲା ଇଣ୍ଡିଆ ପାଇଁ ଏକ କଳା ଇତିହାସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।